ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରାପଡ଼ା ଗାଁରେ ଯାଦବ ମହାସଭାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁରିବାହାଲ ବ୍ଲକ ଯାଦବ ସମାସଭାର ସଭାପତି ତୀର୍ଥ ହାତୀ ସଭାପତିତ୍ୱ କରିଥିଲେ। ଯାଦବମାନଙ୍କୁ ରାଜନୀତି, ଶିକ୍ଷା, ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଦାବି ଉପସ୍ଥାପନ କରିଥିଲେ। ସରକାର ଯାଦବଙ୍କ ଦାବି ପୂରଣ ଦିଗରେ ଅଣଦେଖା କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ ଡଙ୍ଗରପଡ଼ା ଗୋଇମୁଣ୍ଡ ପତ୍ରାପାଲି ପଞ୍ଚାୟତର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ମୁରିବାହାଲ ବ୍ଲକର ବହୁ ଯାଦବ ବନ୍ଧୁମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆମେ ସଂଗଠନ ଉପରେ ଆଲୋଚନା କଲୁ, ଆଉ ସଂଗଠନ ଆଜି ଡଙ୍ଗରପଡ଼ା ଗୋଇମୁଣ୍ଡ ଏବଂ ପତ୍ରାପାଲିର କାର୍ଯ୍ୟକର୍ତ୍ତା ଯୁବ ଯାଦବ ଯାଦବ ସମାଜ ନିର୍ବାଚିତ ହୋଇଯାଇଛନ୍ତି। ସରକାର ପକ୍ଷେ ଆମେ OBCର ଯେନ୍ 27% ଅଛେ ତାର୍ ଉପରେ ତାର୍ମାନେ ଆମେ ଯାଦବମାନେ ଦାବି କରୁଛୁଁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଏବଂ ଆମେ ବଲାଙ୍ଗୀର ଜିଲ୍ଲାରେ ହାରାହୁରି ତାର୍ମାନେ ସର୍ବାଧିକ 60% ଆମେ ଯାଦବ ଅଛୁ। ଆର୍ ତାର୍ ଜନଗଣନା, ତାର୍ ଜାତିଗଣନା ବି ଆମେ ଆଜିରୁ ଶୁଭାରମ୍ଭ କରୁଛୁ।